+3 second semester political science ଅନର୍ସର core paper 3 unit 3ରେ ଥିବା ଅଧିକାରର ସାର୍ବଜନୀନତା, ଏଇ ଚାପ୍ଟରର ମୋଷ୍ଟ ଇମ୍ପୋର୍ଟାଣ୍ଟ 2 ମାର୍କିଆ କ୍ୱେଶ୍ଚନ୍ ଡିସ୍କସ୍ କରିବା, ଯାହାକି ଆପଣଙ୍କୁ ସେକେଣ୍ଡ ସେମିଷ୍ଟାର ହେଲ୍ପ କରିବ। ଭିଡ଼ିଓ ଯଦି ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଏ ଭିଡ଼ିଓଟି ଗୋଟେ ଲାଇକ୍ ଦିଅନ୍ତୁ, ସାଙ୍ଗମାନଙ୍କୁ ଏ ଭିଡ଼ିଓଟି ସେୟାର କରନ୍ତୁ ଏବଂ ଗୋଟେ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ମୁଁ ଯେଉଁ ଭିଡ଼ିଓ ନେକ୍ସଟ ଅପଲୋଡ଼ କରିବି, ଆପଣ ପ୍ରଥମେ ନୋଟିଫିକେସନ୍ ପାଇପାରିବେ ଏବଂ ଭିଡ଼ିଓଟିକୁ ଦେଖିପାରିବେ। ଏବଂ ନେକ୍ସଟରେ third semester, fourth semester, fifth semester, six ସେମିଷ୍ଟାରରେ compulsory subject ଏବଂ ପଲିଟିକାଲ୍ ସାଇନ୍ସ ଅନର୍ସର ମଧ୍ୟ ଭିଡ଼ିଓଟିକୁ ପାଇପାରିବେ। ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ପ୍ରଥମ କ୍ୱେଶ୍ଚନ୍ ଆସୁଛି, ଅଧିକାରର ଅର୍ଥ ଓ ସଂକ୍ଷେପରେ ପ୍ରକାଶ କର। ଅଧିକାର ଅର୍ଥ କ'ଣ, ତାକୁ ସଂକ୍ଷେପରେ ପ୍ରକାଶ କରିବା। ଏଗୁଡ଼ିକ ହେଉଛି 2 ମାର୍କିଆ କ୍ୱେଶ୍ଚନ୍। ନା, ବ୍ୟକ୍ତିର ବ୍ୟକ୍ତିତ୍ୱ ବିକାଶ ନିମନ୍ତେ ରାଷ୍ଟ୍ର କେତେକ ସୁବିଧା ସୁଯୋଗ ପ୍ରଦାନ କରିଥାଏ। ବ୍ୟକ୍ତିର ବ୍ୟକ୍ତିତ୍ୱ ବିକାଶ ପାଇଁ ରାଷ୍ଟ୍ର କ'ଣ କରିଥାଏ? ନା, କେତେକ ସୁବିଧା ସୁଯୋଗ ବ୍ୟକ୍ତିକୁ ପ୍ରଦାନ କରିଥାଏ, ଯେଗୁଡ଼ିକ ହିଁ ଅଧିକାର ରୂପେ ସ୍ୱୀକୃତି ଲାଭ କରିଥାଏ। ଯେଗୁଡ଼ିକ କ'ଣ? ନା, ଅଧିକାର ରୂପେ ସ୍ୱୀକୃତି ଲାଭ କରିଥାଏ। ଉତ୍ତମ ଜୀବନଯାପନ ପାଇଁ ବ୍ୟକ୍ତି ସର୍ବଦା ଅନୁକୂଳ ସୁଯୋଗ ଆବଶ୍ୟକ କରେ। ଉତ୍ତମ ଜୀବନଯାପନ କରିବା ପାଇଁ ବ୍ୟକ୍ତି ସର୍ବଦା ଅନୁକୂଳ ସୁଯୋଗ ଆବଶ୍ୟକ କରେ। ସେ ସୁଯୋଗ ହିଁ ଅଧିକାର ସ୍ୱରୂପ ଅଟେ। ସାମଗ୍ରିକ ମଙ୍ଗଳ ପାଇଁ ଯେଉଁ କ୍ଷମତା ଦାବି କରାଯାଏ ଓ ସ୍ୱୀକୃତି ହୋଇଥାଏ, ତାହାକୁ ଆମେ ଅଧିକାର କୁହାଯାଏ। ସମାଜର ବା ସାମଗ୍ରିକ ଭାବେ ମଙ୍ଗଳ ପାଇଁ ଯେଉଁ କ୍ଷମତା ପ୍ରଦାନ କରାଯାଏ ବା ଆମେ ଦାବି କରିଥାଉ, ତାକୁ ଆମେ ଦାବି କରିଥାଉ ଏବଂ ସିଏ କ'ଣ ସ୍ୱୀକୃତି ପ୍ରାପ୍ତ ହୋଇଥାଏ, ତାକୁ ଆମେ ଅଧିକାର କହିବା। ରାଷ୍ଟ୍ର ଦ୍ୱାରା ଅନୁମୋଦିତ ସାମାଜିକ ସର୍ତ୍ତାବଳୀକୁ ଅଧିକାର କୁହାଯାଏ। ରାଷ୍ଟ୍ର ଯେଉଁଗୁଡ଼ିକ ଅନୁମୋଦିତ ବା ପ୍ରଦାନ କରିଥାଏ, ସେହି ସବୁ ସର୍ତ୍ତାବଳୀକୁ ଆମେ ଅଧିକାର ମଧ୍ୟ କହିଥାଉ। ନେକ୍ସଟ କ୍ୱେଶ୍ଚନ୍ ଆସୁଛି, ପ୍ରାକୃତିକ ଅଧିକାର କହିଲେ କ'ଣ ବୁଝ? ପ୍ରାକୃତିକ ଅଧିକାର କହିଲେ କ'ଣ ବୁଝିବା? ନା, ରାଷ୍ଟ୍ର ସୃଷ୍ଟି ହେବା ପୂର୍ବରୁ ଲୋକମାନେ ଯେଉଁ ଅଧିକାର, ସୁଯୋଗ ବା ଉପଭୋଗ କରୁଥିଲେ। ରାଷ୍ଟ୍ର ସୃଷ୍ଟି ହେବା ପୂର୍ବରୁ ଲୋକମାନେ ଯେଉଁ ଅଧିକାର ଉପଭୋଗ କରୁଥିଲେ, ତାହାକୁ ଆମେ ପ୍ରାକୃତିକ ଅଧିକାର କୁହାଯିବ। ରାଷ୍ଟ୍ର ଉତ୍ପତ୍ତି ସମ୍ବନ୍ଧୀୟ ସାମାଜିକ ଚୁକ୍ତିତତ୍ତ୍ୱର ପ୍ରବକ୍ତା ହେଉଛନ୍ତି ହବ୍ସ ଓ ଲଙ୍କ ମତରେ ରାଷ୍ଟ୍ର ସୃଷ୍ଟି ହେବା ପୂର୍ବରୁ ପ୍ରକୃତି ରାଜ୍ୟ, ଷ୍ଟେଟ୍ ଅଫ୍ ନେଚରରେ ଯେଉଁ ସବୁ ଅଧିକାର ଉପଭୋଗ କରୁଥିଲେ, ତାକୁ ହିଁ ଥିଲା ପ୍ରାକୃତିକ ଅଧିକାର। ପ୍ରାଚୀନ ଗ୍ରୀକମାନଙ୍କ ମତରେ ସଠିକ ବସ୍ତୁର ସଠିକ ବସ୍ତୁନିଷ୍ଠ ସ୍ଥିତି ହିଁ ପ୍ରାକୃତିକ ଅଧିକାର। ପ୍ରାଚୀନ ଗ୍ରୀକମାନଙ୍କ ମତରେ ସଠିକ ବସ୍ତୁର ସଠିକ ବସ୍ତୁନିଷ୍ଠ ସ୍ଥିତି ପ୍ରାକୃତିକ ଅଧିକାର। ଏଇଟା କ'ଣ? ନା, ରାଷ୍ଟ୍ର ସୃଷ୍ଟି ହେବା ପୂର୍ବରୁ ଲୋକମାନେ ଯେଉଁ ଅଧିକାର ସୃଷ୍ଟି କରିଥିଲେ, ମାନେ କ'ଣ? ନା, ଯେଉଁ ସବୁ ଲୋକ ଥିଲା, ରାଜାଙ୍କ ଶାସନ ଥିଲା କି ଲୋକ ନିଜ ପ୍ରକୃତି ସେ ପୂଜା କରୁଥିଲା, ପ୍ରକୃତିକୁ ଉପାସକ ଥିଲା, ସେସବୁ କ'ଣ ଥିଲା? ନା, ପ୍ରାକୃତିକ ଅଧିକାର ଥିଲା। ନେକ୍ସଟ କ୍ୱେଶ୍ଚନ୍ ଆସୁଛି, ନୈତିକ ଅଧିକାର ଅର୍ଥ ସଂକ୍ଷେପରେ ଲେଖ। ନୈତିକ ଅଧିକାର ଅର୍ଥ ସଂକ୍ଷେପରେ ଲେଖିବା କ'ଣ? ନା, ନୈତିକ ଅଧିକାର ମାନବିକ ମୂଲ୍ୟବୋଧ ଉପରେ ପ୍ରତିଷ୍ଠିତ ହୋଇଥାଏ। ନୈତିକ ଅଧିକାରଟା କ'ଣ? ନା, ମାନବିକ ମୂଲ୍ୟବୋଧ ଉପରେ ପ୍ରତିଷ୍ଠିତ। ବ୍ୟକ୍ତିର ଅପ୍ରକାଶ୍ୟ ଜୀବନଶୈଳୀର ରୂପାୟନ ହିଁ ନୈତିକ ଅଧିକାର ରୂପେ ପରିଚିତ। ବ୍ୟକ୍ତିର ଅପ୍ରକାଶ୍ୟ ଜୀବନଶୈଳୀର ରୂପାୟନ ହିଁ ନୈତିକ ଅଧିକାର ରୂପେ ପରିଚିତ। ଅପ୍ରକାଶ୍ୟ ମାନେ କ'ଣ? ଏଇଟା ପ୍ରକାଶ କରାଯାଏ ନାହିଁ, କିନ୍ତୁ ଜୀବନଶୈଳୀରେ ସେ ତାହା ରୂପାୟିତ ହୋଇଥାଏ, ତାକୁ ଆମେ ଅଧିକାର ରୂପେ ପରିଚିତ। ଯଥା ପରମ୍ପରା, ପ୍ରଥା, ନୈତିକତା ହିଁ ଏହାର ମାନଦଣ୍ଡ। ଏହି ଅଧିକାର ଆଇନ ଅଦାଲତ ଅନ୍ତର୍ଭୁକ୍ତ ନୁହେଁ। ଏଗୁଡ଼ା କ'ଣ? ନା, ଅଦାଲତ କିମ୍ବା ଆଇନରେ ଅନ୍ତର୍ଭୁକ୍ତ ନୁହେଁ। ପରମ୍ପରା, ପ୍ରଥା, ନୈତିକତା ଏଟା ହେଉଛି ବ୍ୟକ୍ତିଗତ। ଶିଶୁଟି ପିତାମାତାଙ୍କ ଠାରୁ ସ୍ନେହ ପାଇବା, ପିତାର ବାର୍ଦ୍ଧକ୍ୟ ଅବସ୍ଥାରେ ପୁତ୍ର ସେବା କରିବା ଇତ୍ୟାଦି ହେଉଛି ନୈତିକ ଅଧିକାର ଅଟେ। ନେକ୍ସଟ କ୍ୱେଶ୍ଚନ୍ ଆସୁଛି, ଫୋର୍, ବୈଧାନିକ ବା ଆଇନଗତ ଅଧିକାର ବିଷୟରେ ସଂକ୍ଷେପରେ ଲେଖ। ବୈଧାନିକ ବା ଆଇନଗତ ଅଧିକାର। ଯେଉଁ ଅଧିକାର ଗୁଡ଼ିକ ରାଷ୍ଟ୍ର ଦ୍ୱାରା ସ୍ୱୀକୃତି, ସୁରକ୍ଷିତ ଏବଂ ସଂହିତା ବର୍ଣ୍ଣିତ, ତାହା ହିଁ ଆଇନଗତ ଅଧିକାର। କ'ଣ? ଯେଉଁ ଅଧିକାର ଗୁଡ଼ିକ ରାଷ୍ଟ୍ର ଦ୍ୱାରା ସ୍ୱୀକୃତ, ସୁରକ୍ଷିତ ଏବଂ ସାମ୍ବିଧାନିକ ବର୍ଣ୍ଣିତ, ତାକୁ ଆମେ ଆଇନଗତ ଅଧିକାର କହିବା। ଏହା ନ୍ୟାୟାଳୟର ପରିସରଭୁକ୍ତ ଅଟେ। ଏହି ଅଧିକାରର ଉପଭୋଗରୁ କାହାରିକୁ ବଞ୍ଚିତ କରାଗଲେ, ତାହା ସୁରକ୍ଷା ପାଇଁ ନ୍ୟାୟାଳୟ ବିହିତ ବ୍ୟବସ୍ଥା କରିଥାଏ। ଏହି ଅଧିକାରରୁ ବା ଏହି ଅଧିକାର ଉପଭୋଗରୁ ଯଦି କାହାକୁ ବଞ୍ଚିତ କରାଗଲେ, ତାକୁ ନ୍ୟାୟାଳୟ ବିହିତ ବ୍ୟବସ୍ଥା କରିଥାଏ। ଆଉ କ'ଣ? ନା, ଏହି ଅଧିକାର ସାଧାରଣତଃ ତିନି ପ୍ରକାର ହୋଇଥାଏ, ଯଥା ସାମାଜିକ ଅଧିକାର, ରାଜନୈତିକ ଅଧିକାର, ଅର୍ଥନୈତିକ ଅଧିକାର। ଏଗୁଡ଼ିକ ହେଉଛି କ'ଣ? ନା, ବ୍ୟକ୍ତିକୁ ଦିଆଯାଇଥାଏ ଏବଂ ଏଇଟା ସ୍ୱୀକୃତିପ୍ରାପ୍ତ, ସୁରକ୍ଷିତ ଏବଂ ସମ୍ବିଧାନ ବର୍ଣ୍ଣିତ। ଏଥିରୁ କ'ଣ କାହାକୁ ବି ବଞ୍ଚିତ କରାଯାଇପାରିବ ନାହିଁ। ନେକ୍ସଟ କ୍ୱେଶ୍ଚନ୍ ଆସୁଛି, ସାମାଜିକ ଅଧିକାର କହିଲେ କ'ଣ ବୁଝ? ସୋସିଆଲ୍ ରାଇଟ୍ ବା ସାମାଜିକ ଅଧିକାର କହିଲେ କ'ଣ ବୁଝିବା? ସାମାଜିକ ଜୀବନକୁ ସୁସ୍ଥ ଏବଂ ସରସ ସୁନ୍ଦର କରିବା ନିମନ୍ତେ ଯେଉଁ ସୁବିଧା ସୁଯୋଗ ଯୋଗାଇ ଦିଆଯାଏ, ତାକୁ ସାମାଜିକ ଅଧିକାର କୁହାଯାଏ। ସାମାଜିକ ଜୀବନକୁ ସୁସ୍ଥ ଏବଂ ସରସ ସୁନ୍ଦର କରିବା ନିମନ୍ତେ ଯେଉଁ ସୁବିଧା ସୁଯୋଗ ଯୋଗାଇ ଦିଆଯାଏ, ତାହାକୁ ଆମେ ସାମାଜିକ ଅଧିକାର କହିବା। ଏହି ଅଧିକାର ଉପଭୋଗ ଦ୍ୱାରା ବ୍ୟକ୍ତିର ବହୁବିଧ ଉନ୍ନତି ଓ ପ୍ରତିଭା ବିକାଶ ହୋଇଥାଏ। ଏହି ଅଧିକାର ଗୁଡ଼ିକ ହେଲା ଜୀବନ ଧାରଣର ଅଧିକାର, ସ୍ୱାଧୀନତା ଅଧିକାର, ସମ୍ପତ୍ତିଗତ ଅଧିକାର, ଶିକ୍ଷାଗତ ଅଧିକାର, ସମାନତା ଅଧିକାର, ସଂଘ ସଂଗଠନ କରିବାର ଅଧିକାର ଇତ୍ୟାଦି। ଏଇଟା ହେଉଛି କ'ଣ? ସାମାଜିକ ଅଧିକାର। ବୁଝିହେଲା? ନେକ୍ସଟ କ୍ୱେଶ୍ଚନ୍ ଆସୁଛି କ'ଣ ନା, ରାଜନୈତିକ ଅଧିକାର କହିଲେ କ'ଣ ବୁଝ? ରାଜନୈତିକ ଅଧିକାର କହିଲେ କ'ଣ ବୁଝିବା? ଯେଉଁ ଅଧିକାର ବଳରେ ଜଣେ ନାଗରିକ ନିଜକୁ ଶାସନ ପରିଚାଳନା କ୍ଷେତ୍ରରେ ସାମିଲ କରିଥାଏ, ତାକୁ ଆମେ ରାଜନୈତିକ ଅଧିକାର କହିବା। ଯେଉଁ ଅଧିକାର ବଳରେ କ'ଣ ଜଣେ ଲୋକ ନିଜେ ଶାସନ ପରିଚାଳନା କ୍ଷେତ୍ରରେ ସାମିଲ ହୋଇଥାଏ, ତାକୁ ଆମେ ରାଜନୈତିକ ଅଧିକାର କହିବା। ଏହି ଅଧିକାର ଗୁଡ଼ିକ ହେଲା ମତଦାନ କରିବାର ଅଧିକାର, ନିର୍ବାଚିତ ହେବାର ଅଧିକାର, ସରକାରୀ ପଦବୀ ଗ୍ରହଣ କରିବାର ଅଧିକାର, ସଭା ସମିତି କରିବା ଓ ଆବେଦନ କରିବା ଅଧିକାର ଇତ୍ୟାଦି। ଏଇଟା ହେଉଛି କ'ଣ? ରାଜନୈତିକ ଅଧିକାର। ଜଣେ ଲୋକ ଚାହିଁଲେ ମତଦାନ କରିବାର ଅଧିକାର ପାଇବ, ନିର୍ବାଚନ ହେବାର ଅଧିକାର ପାଇବ, ସରକାରୀ ପଦ ପାଇବାର ଅଧିକାର ହେବ। ଏସବୁ ହେଉଛି ରାଜନୈତିକ ଅଧିକାର। ନେକ୍ସଟ କ୍ୱେଶ୍ଚନ୍ ଆସୁଛି, ଅର୍ଥନୈତିକ ଅଧିକାର କହିଲେ ଆମେ କ'ଣ ବୁଝିବୁ? ମନୁଷ୍ୟର ସର୍ବନିମ୍ନ ଆବଶ୍ୟକତାକୁ ପୂରଣ କରିବା ସୁବିଧା ସୁଯୋଗକୁ ଅର୍ଥନୈତିକ ଅଧିକାର କୁହାଯାଏ। ମନୁଷ୍ୟର ସର୍ବନିମ୍ନ ଆବଶ୍ୟକତାକୁ ପୂରଣ କରିବା ବା କରୁଥିବା ସୁବିଧା ସୁଯୋଗକୁ ଆମେ ଅର୍ଥନୈତିକ ଅଧିକାର କହିବା। ଖାଦ୍ୟ, ପାନୀୟ, ବସ୍ତ୍ର ଓ ବାସଗୃହ ଇତ୍ୟାଦି ହେଉଛି ଅନ୍ୟାନ୍ୟ ସୁବିଧା ସୁଯୋଗରୁ ଏହି ଅଧିକାର ବଳରେ ଯୋଗାଇ ଦିଆଯାଇଥାଏ। ଏହି ଅଧିକାର ଗୁଡ଼ିକର ନାମ ହେଲା କାମ କରିବାର ଅଧିକାର, ଉପଯୁକ୍ତ ପାରିଶ୍ରମିକ ପାଇବାର ଅଧିକାର, ବିଶ୍ରାମ ନେବାର ଅଧିକାର, ଶିଳ୍ପ ପରିଚାଳନାରେ ଅଂଶଗ୍ରହଣ କରିବାର ଅଧିକାର। ଏସବୁ ହେଉଛି କ'ଣ? ଅର୍ଥନୈତିକ ଅଧିକାର। ନେକ୍ସଟ କ୍ୱେଶ୍ଚନ୍ ଆସୁଛି, କ୍ୱେଶ୍ଚନ୍ ନମ୍ବର 8, ମାନବିକ ଅଧିକାର ନା, ଯେଉଁ ଅଧିକାର ଗୁଡ଼ିକ ମଣିଷକୁ ଏକ ମର୍ଯ୍ୟାଦା ସମ୍ପନ୍ନ ଏବଂ ସୁଖମୟ ଜୀବନଯାପନ କରିବା ପାଇଁ ଆବଶ୍ୟକ ହୋଇଥାଏ, ତାକୁ ଆମେ ମାନବିକ ଅଧିକାର କହିବା। ଯେଉଁ ଅଧିକାର ଗୁଡ଼ିକ ମଣିଷକୁ ଏକ ମର୍ଯ୍ୟାଦା ସମ୍ପନ୍ନ ଏବଂ ସୁଖମୟ ଜୀବନଯାପନ କରିବା ପାଇଁ ଆବଶ୍ୟକ ହୋଇଥାଏ, ତାକୁ ଆମେ ମାନବିକ ଅଧିକାର କହିବା। ଜଣେ ମନୁଷ୍ୟ ତା'ର ସ୍ଥିତି ଓ ଗୁଣ ଅନୁସାରେ ମାନବିକ ଅଧିକାର ଉପଭୋଗ କରେ। ମୌଳିକ ପ୍ରାକୃତିକ ସ୍ୱାଧୀନତା ପ୍ରଦାନ କରିବାକୁ ମାନବିକ ଅଧିକାର କୁହାଯାଏ। ମୌଳିକ ପ୍ରାକୃତିକ ସ୍ୱାଧୀନତା ପ୍ରଦାନ କରିବାକୁ ମାନବିକ ଅଧିକାର କୁହାଯାଏ। ନେକ୍ସଟ କ୍ୱେଶ୍ଚନ୍ ଆସୁଛି, ମାନବିକ ଅଧିକାର ଉଲ୍ଲଂଘନ କହିଲେ ଆମେ କ'ଣ ବୁଝିବା? ମାନବିକ ଅଧିକାର ଉଲ୍ଲଂଘନ ମାନେ କ'ଣ ନା, ଗୋଟେ ନୀତି ନିୟମକୁ ଆମେ ମାନିବାନି। ସପୋଜ୍ ଗୋଟେ ଶ୍ରମିକ ଶ୍ରମ କରୁଛି, ତାକୁ ଆମେ ପଇସା ଦେବାନି। ଦୋକାନରୁ ଆମେ ଜିନିଷ କିଣି ଆଣିବା, ତାକୁ ଆମେ ପଇସା ଦେବାନି। ସେଟା ହେଉଛି କ'ଣ ନା ମାନବିକ ଅଧିକାର ଉଲ୍ଲଂଘନ। ଏବେ ଡେସ୍କ୍ରାଇବ୍ କରିବା ନା, ବିଭିନ୍ନ ବ୍ୟକ୍ତିବିଶେଷ, ସଂଗଠନ ଓ ସରକାର ବିଭିନ୍ନ ସମୟରେ ମାନବିକ ଅଧିକାର ଉଲ୍ଲଂଘନ କରିଥାନ୍ତି। କେମିତି କରିଥାନ୍ତି ନା, ବ୍ୟକ୍ତିବିଶେଷ କରିଥାନ୍ତି, ସଂଗଠନ ମଧ୍ୟ କରିଥାଏ ଏବଂ ସରକାର ମଧ୍ୟ ବିଭିନ୍ନ ସମୟରେ ମାନବିକ ଅଧିକାର ଉଲ୍ଲଂଘନ କରିଥାଏ। ଯେମିତି ଦାସତ୍ୱ ପ୍ରଥା, ବର୍ଣ୍ଣ ବୈଷମ୍ୟ, ଧନୀ ଲୋକମାନଙ୍କ ଦରିଦ୍ରମାନଙ୍କ ପ୍ରତି ଅତ୍ୟାଚାର, ପୋଲିସର ମାତ୍ରାଧିକ କାର୍ଯ୍ୟାନୁଷ୍ଠାନ, ବାଳ ଶ୍ରମିକ ବା ବେଠି ଖଟେଇବା। ବେଠି ଖଟେଇବା ମାନେ କ'ଣ? କାମ କରାଇ ନେବା କିନ୍ତୁ ପଇସା ଦେବା ନାହିଁ। ପୁରୁଷ ପ୍ରଧାନ ସମାଜରେ ନାରୀମାନଙ୍କ ପ୍ରତି ହେଉଥିବା ଅନ୍ୟାୟ ଓ ଅତ୍ୟାଚାର, ଏଟା ସବୁ କ'ଣ ନା ମାନବିକ ଅଧିକାର ଉଲ୍ଲଂଘନ। ନେକ୍ସଟ କ୍ୱେଶ୍ଚନ୍ ଆସୁଛି, ମାନବିକ ଅଧିକାର ସାର୍ବଜନୀନ ଘୋଷଣାନାମାରେ କ'ଣ କହିଥିଲେ? ମାନବିକ ଅଧିକାର ସାର୍ବଜନୀନ ଘୋଷଣାନାମା କହିଥିଲେ କ'ଣ ବୁଝ? 1948 ମସିହା ଡିସେମ୍ବର 10 ତାରିଖରେ ଜାତିସଂଘ ସାଧାରଣତଃ ସଭାରେ ମାନବିକ ଅଧିକାର ସୁରକ୍ଷା ପାଇଁ ଯେଉଁ ଘୋଷଣାପତ୍ର ଗୃହୀତ କରିଥିଲା, ତାହାକୁ ଆମେ ସାର୍ବଜନୀନ ମାନବିକ ଅଧିକାର ଘୋଷଣାପତ୍ର ରୂପେ ପରିଚିତ। ଏଥିରେ ମାନବ ଜୀବନକୁ ସରଳ ସୁନ୍ଦର କରିବା ପାଇଁ ଅନେକ ପରାମର୍ଶ ପ୍ରତିଫଳିତ ହେଉଛି। ପ୍ରତ୍ୟେକ ବ୍ୟକ୍ତିର ମୌଳିକ ଅଧିକାର ଓ ସ୍ୱାଧୀନତା ସୁରକ୍ଷା ପାଇଁ ଏହା ସମଗ୍ର ବିଶ୍ୱ ରାଷ୍ଟ୍ର ସମୁଦାୟକୁ ଆହ୍ୱାନ କରିଦେଇଥିଲା। କ'ଣ ନା, ପ୍ରତ୍ୟେକ ବ୍ୟକ୍ତି ମୌଳିକ ଅଧିକାର ଓ ସ୍ୱାଧୀନତାର ସୁରକ୍ଷା ପାଇଁ ଏହା ସମଗ୍ର ବିଶ୍ୱ ରାଷ୍ଟ୍ର ସମୂହକୁ ଆହ୍ୱାନ ଦେଇଥିଲା। ଏହି ଘୋଷଣାନାମା ସାମାଜିକ ଓ ରାଜନୈତିକ ଅଧିକାରକୁ ବିଶେଷ ପ୍ରାଧାନ୍ୟ ଦେଇଥାଏ। ନେକ୍ସଟ କ୍ୱେଶ୍ଚନ୍ ଆସୁଛି, ମାନବିକ ଅଧିକାର କହିଲେ ଆମେ କ'ଣ ବୁଝିବା? ମାନବିକ ଅଧିକାର କହିଲେ ଆମେ କ'ଣ ବୁଝୁ? ନା, ମାନବିକ ଅଧିକାର ହେଉଛି ବ୍ୟକ୍ତି ପାଇଁ ଏକ ଅତ୍ୟାବଶ୍ୟକ ପ୍ରାକୃତିକ ଏବଂ ସାର୍ବଜନୀନ ସର୍ତ୍ତାବଳୀ, ଯାହା ବ୍ୟକ୍ତିର ବ୍ୟକ୍ତିତ୍ୱର ବିକାଶ ଓ ଉତ୍ତମ ଜୀବନଯାପନ ପାଇଁ ସୁଯୋଗ ପ୍ରଦାନ କରିଥାଏ। ମାନବିକ ଅଧିକାରଟା କ'ଣ? ନା, ମାନବିକ ଅଧିକାର ହେଉଛି ବ୍ୟକ୍ତି ପାଇଁ ଅତ୍ୟାବଶ୍ୟକ ପ୍ରାକୃତିକ ଏବଂ ସାର୍ବଜନୀନ ସର୍ତ୍ତାବଳୀ, ଯାହା ବ୍ୟକ୍ତିର ବ୍ୟକ୍ତିତ୍ୱର ବିକାଶ ଓ ଉତ୍ତମ ଜୀବନଯାପନ ପାଇଁ ସୁଯୋଗ ଦେଇଥାଏ। ଜେମ୍ସ ନିକଲଙ୍କ ମତରେ ବା ଭାଷାରେ, ପ୍ରତ୍ୟେକ ବ୍ୟକ୍ତିକୁ ଏକ ଉତ୍ତମ ଜୀବନଯାପନ କରିବା ପାଇଁ ଆବଶ୍ୟକ ସର୍ତ୍ତାବଳୀ ପ୍ରଦାନ କରିବା ହିଁ ମାନବିକ ଅଧିକାର। ଜଣେ ଲୋକ ଶାନ୍ତିରେ ଏବଂ ସୁଖରେ ଜୀବନଯାପନ କରିବା ପାଇଁ ଆବଶ୍ୟକ ସର୍ତ୍ତାବଳୀ ପ୍ରଦାନ କରିବା ହେଉଛି ମାନବିକ ଅଧିକାର। ନେକ୍ସଟ କ୍ୱେଶ୍ଚନ୍ ଆସୁଛି, କେତେବେଳେ ମାନବିକ ଅଧିକାର ସାର୍ବଜନୀନ ହୋଇଥାଏ? କେତେବେଳେ ମାନବିକ ଅଧିକାର ସାର୍ବଜନୀନ ହୋଇଥାଏ? ନା, ମାନବିକ ଅଧିକାର ଗୁଡ଼ିକ ସ୍ୱାଭାବିକ ଓ ପ୍ରକୃତିଦତ୍ତ ହେଉଥିବାରୁ ଏଗୁଡ଼ିକୁ ସମସ୍ତେ ସମାନ ଭାବେ ଉପଭୋଗ କରିବା ବିଧେୟ। ମାନବିକ ଅଧିକାର ଗୁଡ଼ିକ ସ୍ୱାଭାବିକ ଓ ପ୍ରକୃତିଦତ୍ତ ହୋଇଥିବାରୁ ଏଗୁଡ଼ିକ ସମସ୍ତେ ସମାନ ଭାବେ ଉପଭୋଗ କରିବା ବିଧେୟ। ଯେତେବେଳେ ବିଶ୍ୱର ପ୍ରତ୍ୟେକ ମଣିଷ ବିନା ଭେଦଭାବରେ, ବିନା ଛୁଆଁଛୁଆଁ ଭେଦଭାବରେ ସମସ୍ତ ଅଧିକାରକୁ ସଠିକ୍ ଭାବେ ଉପଭୋଗ କରେ, ସେତେବେଳେ ମାନବିକ ଅଧିକାର ସାର୍ବଜନୀନ ହୋଇଥାଏ। ଯେତେବେଳେ ବିଶ୍ୱର ପ୍ରତ୍ୟେକ ଲୋକ କୌଣସି ପ୍ରକାର ସଙ୍କୋଚ, ଭେଦଭାବ, ଛୁଆଁଛୁଆଁ ନ ରଖି ସମସ୍ତ ଅଧିକାରକୁ ସଠିକ୍ ଭାବରେ ଉପଭୋଗ କରେ, ତାକୁ ଆମେ ମାନବିକ ଅଧିକାର ସାର୍ବଜନୀନତା କହିବା। ନେକ୍ସଟ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ନମ୍ବର 13 ଏବେ ଆସୁଛି, ସାଂସ୍କୃତିକ ଆପେକ୍ଷିକବାଦ କହିଲେ ଆମେ କ'ଣ ବୁଝୁ? ସାଂସ୍କୃତିକ ଆପେକ୍ଷିକବାଦ କହିଲେ ଆମେ କ'ଣ ବୁଝୁ? ଯେଉଁ ମତବାଦ ଅନୁସାରେ ମାନବିକ ମୂଲ୍ୟବୋଧ ଓ ମାନବିକ ଅଧିକାର ସାର୍ବଜନୀନ ହେବା ବିଧେୟ ହେବା ପରିବର୍ତ୍ତେ ବିଭିନ୍ନ ସାଂସ୍କୃତିକ ପରିବେଶର ଭିନ୍ନ ଭିନ୍ନ ରୂପ ଗ୍ରହଣ କରିଥାଏ, ତାକୁ ଆମେ ସାଂସ୍କୃତିକ ଆପେକ୍ଷିକବାଦ କହିବା। କ'ଣ ନା, ଯେଉଁ ମତବାଦ ଅନୁସାରେ ମାନବିକ ମୂଲ୍ୟବୋଧ ଓ ମାନବିକ ଅଧିକାର ସାର୍ବଜନୀନ ହେବା ପରିବର୍ତ୍ତେ ବିଭିନ୍ନ ସାଂସ୍କୃତିକ ପରିବେଶରେ ଭିନ୍ନ ଭିନ୍ନ ରୂପରେ ଗ୍ରହଣ କରାଯାଇଥାଏ, ତାକୁ ଆମେ ସାଂସ୍କୃତିକ ଆପେକ୍ଷିକତାବାଦ କହିବା। ଏହି ମତବାଦ ଅନୁସାରେ ମାନବିକ ଅଧିକାର ବିଭିନ୍ନ ସାଂସ୍କୃତିକ, ଧାର୍ମିକ ଓ ଜାତିଗତ ପରମ୍ପରାରେ ଭିନ୍ନ ଭିନ୍ନ ରୂପେ କାର୍ଯ୍ୟକାରୀ ଓ ପ୍ରୟୋଗ ହୋଇଥାଏ। ନେକ୍ସଟ କ୍ୱେଶ୍ଚନ୍ ଆସୁଛି, ବହୁଳବାଦୀ ସମାଜ କ'ଣ? ବହୁଳବାଦୀ ସମାଜ କ'ଣ? ସାଧାରଣତଃ ଯେଉଁ ସାମାଜିକ ବ୍ୟବସ୍ଥାରେ ବିଭିନ୍ନ ଧର୍ମ, ଭାଷା, ଜାତି, ବର୍ଣ୍ଣ ଏବଂ ସଂସ୍କୃତିରେ ଲୋକମାନେ ବସବାସ କରନ୍ତି, ତାକୁ ଆମେ ବହୁଳବାଦୀ ସମାଜ କହିବା। ଏହି ସମାଜରେ ବସବାସ କରୁଥିବା ଜନସାଧାରଣ ମଧ୍ୟରେ ଧର୍ମଗତ, ଭାଷାଗତ, ସାଂସ୍କୃତିକ ବିଭେଦ ପରିଲକ୍ଷିତ ହୋଇଥାଏ। ନେକ୍ସଟ କ୍ୱେଶ୍ଚନ୍ ଆସୁଛି, ବହୁ ସଂସ୍କୃତିବାଦ କହିଲେ ଆମେ କ'ଣ ବୁଝୁ? ବହୁ ସଂସ୍କୃତିବାଦ କହିଲେ କ'ଣ ବୁଝ? ପ୍ରାୟତଃ ପ୍ରତ୍ୟେକ ରାଷ୍ଟ୍ରରେ ବସବାସ କରୁଥିବା ଅଧିବାସୀମାନଙ୍କ ମଧ୍ୟରେ ଭିନ୍ନ ଭିନ୍ନ ସଂସ୍କୃତି ଓ ପରମ୍ପରା ପରିଲକ୍ଷିତ ହୋଇଥାଏ। କ'ଣ ନା, ପ୍ରତ୍ୟେକ ରାଷ୍ଟ୍ରରେ ବସବାସ କରୁଥିବା ଅଧିବାସୀମାନଙ୍କ ମଧ୍ୟରେ ଭିନ୍ନ ଭିନ୍ନ ସଂସ୍କୃତି ଓ ପରମ୍ପରା ପରିଲକ୍ଷିତ ହୋଇଥାଏ। ଗୋଟିଏ ରାଷ୍ଟ୍ରରେ ବିଭିନ୍ନ ସଂସ୍କୃତିର ଜନସାଧାରଣଙ୍କର ସହାବସ୍ଥାନକୁ ବହୁ ସଂସ୍କୃତିବାଦ କୁହାଯାଏ। ଗୋଟିଏ ରାଷ୍ଟ୍ରରେ ବିଭିନ୍ନ ସଂସ୍କୃତିର ଜନସାଧାରଣଙ୍କ ସହାବସ୍ଥାନକୁ ଆମେ ବହୁ ସଂସ୍କୃତିବାଦ କହିବା। ପାରମ୍ପରିକ ଭାବରେ ବହୁ ସଂସ୍କୃତିବାଦର ଅର୍ଥ ହେଉଛି ଭିନ୍ନ ଭିନ୍ନ ସଂସ୍କୃତି ସମ୍ପନ୍ନ ସମାଜ। ନେକ୍ସଟ କ୍ୱେଶ୍ଚନ୍ ଆସୁଛି, ଘନୀଭୂତ ବହୁ ସଂସ୍କୃତିବାଦ କହିଲେ ଆମେ କ'ଣ ବୁଝୁ? ଘନୀଭୂତ ବହୁ ସଂସ୍କୃତିବାଦ କହିଲେ ଆମେ କ'ଣ ବୁଝୁ? ନା, ଯେଉଁ ପରିବେଶରେ ଉଦାରବାଦୀ ଓ ଅଣଉଦାରବାଦୀ ଗୋଷ୍ଠୀ ମଧ୍ୟରେ ସେମାନଙ୍କ ମଧ୍ୟରେ ବିଭିନ୍ନ ଧର୍ମ, ସାଂସ୍କୃତିକ ବିଶ୍ୱାସ, ମୂଲ୍ୟବୋଧ ଇତ୍ୟାଦିକୁ ନେଇ ଅନେକ ମତପାର୍ଥକ୍ୟ ପରିଲକ୍ଷିତ ହୋଇଥାଏ, ତାକୁ ଆମେ ଘନୀଭୂତ ବହୁ ସଂସ୍କୃତିବାଦ କହିବା। ଯେଉଁ ପରିବେଶ ମଧ୍ୟରେ ଉଦାରବାଦୀ ଓ ଅଣଉଦାରବାଦୀ ଗୋଷ୍ଠୀ ମଧ୍ୟରେ ସେମାନଙ୍କର ବିଭିନ୍ନ ଧର୍ମ, ସାଂସ୍କୃତିକ ବିଶ୍ୱାସ, ମୂଲ୍ୟବୋଧ ଇତ୍ୟାଦିକୁ ଅନେକ ମତ ପାର୍ଥକ୍ୟ ଦେଖାଥାଏ, ମତ ପାର୍ଥକ୍ୟଟା ଦେଖାଯାଏ ବା ପରିଲକ୍ଷିତ ହୁଏ, ତାକୁ ଆମେ ଘନୀଭୂତ ବହୁ ସଂସ୍କୃତିବାଦ କହିବା। ଏହି ବ୍ୟବସ୍ଥାରେ ବିଭିନ୍ନ ସାଂସ୍କୃତିକ ଗୋଷ୍ଠୀ ମଧ୍ୟରେ ଗଭୀର ଅନ୍ତର୍ଦ୍ୱନ୍ଦ୍ୱ ଓ ସଂଘର୍ଷ ଦେଖାଯାଏ। ଏହି ବ୍ୟବସ୍ଥାରେ କ'ଣ ହୋଇଥାଏ ନା, ବିଭିନ୍ନ ସାଂସ୍କୃତିକ ଗୋଷ୍ଠୀ ମଧ୍ୟରେ ଗଭୀର ଅନ୍ତର୍ଦ୍ୱନ୍ଦ୍ୱ ଓ ସଂଘର୍ଷ ଦେଖାଯାଏ। ଏହା ଥିଲା ଆପଣଙ୍କର ସେକେଣ୍ଡ ସେମିଷ୍ଟାରର କୋର୍ ପେପର୍ 3ର 2 ମାର୍କିଆ କ୍ୱେଶ୍ଚନ୍, ଯାହା ଡିସ୍କସ୍ କରିସାରିଲି। ମୁଁ ପୁଣି ଥରେ କହି ରଖୁଛୁ, ଏପରି ଭିଡ଼ିଓ ପାଇବା ପାଇଁ ଏବଂ ନେକ୍ସଟ ସେମିଷ୍ଟାରରେ ମଧ୍ୟ ଭିଡ଼ିଓ ପାଇବା ପାଇଁ ଚ୍ୟାନେଲଟିକୁ ଲାଇକ୍ କରନ୍ତୁ ଏବଂ ନିଶ୍ଚିତ ଭାବେ ସବସ୍କ୍ରାଇବ୍ କରନ୍ତୁ ଏବଂ ନୋଟିଫିକେସନ୍ ବେଲ୍କୁ ଅଲ୍ କରନ୍ତୁ, ଯାହାଫଳରେ ମୁଁ ଯେଉଁ ଭିଡ଼ିଓ ଅପଲୋଡ଼ କରିବି, ଆପଣ ପ୍ରଥମେ ନୋଟିଫିକେସନ୍ ପାଇପାରିବେ ଏବଂ ଭିଡ଼ିଓଟିକୁ ଦେଖିପାରିବେ। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।